ଆଜି ଶୁଣିବା ସୁପ୍ରସିଦ୍ଧ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଏକ ବହୁଚର୍ଚ୍ଚିତ ପୁସ୍ତକ ପରଜାର ଏକ ଅଂଶ ସରସୁପଦର। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼କୋସ୍ଥାୟୀ ଯେଉଁ ଭୟଙ୍କର ଧର୍ମଦୁଆର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେଇ ଧର୍ମଦୁଆର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ସରସୁପଦର, ଗୋଟିଏ ପାହାଡ଼ ଢାଲୁରେ ଠିକ୍ ଅଣ୍ଟା ପାଖାପାଖେ ପାଖପାଖ ହୋଇ ତିନି ଜାତିର ଲୋକଙ୍କର ବସତି। ତିନି ମେଞ୍ଚି କୋଡ଼ିଆ ଘର, ଡମ୍ବସାହି, ଗାଦବା ସାହି ଓ ପରଜା ସାହି, ଧାଡ଼ି ଧାଡ଼ି ଘର। ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜଣା ବା ମକା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଯୋଡ଼ା, କାନ୍ଦୁଲ, ମୋଟେ 20 ଦୁଇ ଘର ବାସ। ଏଇ ଗାଁର ପରଜା ସାହିର ଶୁକ୍ରୁଜାନୀ ତାର ଟିକି ସଂସାରଟିକୁ ଘେନି ଖୁସିବାସିରେ ହିଁ ଚଳୁଥିଲା। ମାଣ୍ଡିଆ ପେଜ ମନ୍ଦିକ ସଞ୍ଜେ ସକାଳେ କେବେ ଉଣା ହୋଇ ନାହିଁ, ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପିନ ଖଣ୍ଡିଏ ଲେଖା କେବେ ଅଭାବ ହୋଇନାହିଁ, ଭଲ ମନ୍ଦ ଚଳୁଛି। 3 ବର୍ଷ ତଳେ ତାର ଭାରିଜା ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରି ନାହିଁ। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ନେଇଗଲା। ତାପରେ ସଂସାର ବୋଇଲେ ଶୁକ୍ରୁଜାନୀ ନିଜେ, ବଡ଼ ପୁଅ ମାଣ୍ଡିଆ ଜାନୀ, ସାନ ପୁଅ ଟିକ୍ରା ଜାନୀ ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି। ସଞ୍ଜ ବୁଡ଼େ ନୂଆଣିଆ କୁଡ଼ିଆର ଅଣ ଓସାରିଆ ପିଣ୍ଡାରେ ଛୋଟିଆ ନିଆଁଟିଏ ଦିକ୍ ଦିକ୍ ହୋଇ ଚଳେ। ଜିଲି ନହେଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ଫାଳିକିଆ ଚିକ୍କଣ ଖୋସାରେ ଗୋଟାଏ ଗୋଟେ ନାଲି ଫୁଲ, ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ ହାତରେ କୋଡ଼ି ଧରି ଦୁଇଟି ଯାକ ଭାଇ ମାଣ୍ଡିଆ ଓ ଟିକ୍ରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସିପଡ଼ନ୍ତି। ଶୁକ୍ରୁଜାନୀ ଧୂଆଁପତ୍ର ଖଣ୍ଡେ ବଳିବଳିକା ପିଙ୍କା ଖଣ୍ଡିଏ କରି ଟାଣେ, ଆଉ ମନ ଭିତରେ କିପରି ଗୋଟାଏ ଆଶ୍ରୟମୟ ତୃପ୍ତି ସେ ପାଏ। ତାରିଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗିଡ଼ି, ତାରିଏ ଘର ନୂଆଣିଆ କୁଡ଼ିଆଟି, ଚାରିପାଖେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି। ଏହା ଭିତରେ ବି ନିଜକୁ ସେ ଖୋଜିପାଏ, ନିଜେ ରହିଛି ବୋଲି ସେ ବୁଝେ। ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲିବିଲି, ଏଠି ପୁଳାଏ ଆମ୍ବଟା କୁଆ, ତେଲ ହେବା ପାଇଁ ସେ କଣରେ ଗଦାଏ ବାରି ବାଇଗ ବା ମଞ୍ଜି, ପତରସିଆଁ ଖୁମ୍ପିରେ ପଶି ନହେଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ, 3-4 ହାଣ୍ଡି, ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୌପିନୀ ଲୁଗା ଓ 3-4 ପୁଞ୍ଜା ଲାଉ ତୁମ୍ବା, ଜହିଁରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟକୁ ନିଆଯାଏ। ତାପରେ କାନ୍ଥରେ ବାଡ଼ରେ ପତରସିଆଁ ତଲରା ବା ପିଠି ପକ୍ଷିଆ ତଲାରି ବା ମୁଣ୍ଡର ଛତା, ଏତିକି ଘେନି ତାର ଘର କରଣା, ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ, ସବୁ ତାର। ତେଣୁ ସଞ୍ଜ ବୁଡ଼େ ଢେଉ ଢେଉକା ପୂର୍ବ ଘାଟର ପାହାଡ଼ ଉପରେ ଛିର୍କି ପଡ଼େ କେତେ ରଙ୍ଗ, ମଥାରେ ଅବିର, ପଖାରେ ହଳଦୀଗୁଣ୍ଡା, ତଳର ଗହିର ଜଙ୍ଗଲରେ ସମୁଦ୍ରର ନୀଳି କଳା ନୀଳି କଳା। ଶୁକ୍ରୁଜାନୀ ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା। ମନର ତୃପ୍ତିରେ ବିଚାରି ବସେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି, ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ି ତୋଫାନ ଦୁଃଖ ଦୁର୍ଦ୍ଦଶା, କିଏ। ଏପାଖ ପାହାଡ଼ ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ, ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଅ ବା ଝୋଲା ପାହାଡ଼ି ନଈ, ସେଥିରେ କବକବ କରି ଡେଇଁ ଡେଇଁକା ପାଣି ଚାଲେ, ତା ପାଖକୁ ଅରାଏ ଢିପ ତଳ ଭୂଇଁ ସନ୍ତସନ୍ତିଆ, ସେଥିରେ ଧାନ ହୁଏ, ତା ତେଣିକି ଚାରିପାଖ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ଥ ବୁହା ବୁଢ଼ା ପର୍ବତ। ଶୁକ୍ରୁଜାନୀ ଦୃଶ୍ୟ ଦେଖେ ଓ ଦେଖେ ସାମନାର ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ ଲୋଭ କନ୍ଧ ମିଶି ଢୁ ଢୁ ବର୍ଷାରେ କୁରାଡ଼ିରେ ହାଣି ଚନ୍ଦା କଲେ ବର୍ତ୍ତମାନ ତାର ଚାଷ ଭୂଇଁ। ଆଉ ଦୃଶ୍ୟ ଦେଖେ ଆପଣାର
ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି, କେତେ ଘର ତୋଳା ହୋଇଛି, ମାଣ୍ଡିଆ ଟିକରା ବାହାସା ହୋଇଛନ୍ତି, ପୁଅ ପୁଅର ପୁଅ ପୁଅର ପୁଅର ପୁଅ, ଦି କୋଡ଼ି ତିନି କୋଡ଼ି ଗୋରୁଗାଈ, ଘର ଆଗରେ ବଡ଼ ଗୁହାଳ ଗୋବର ଖାତ, ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼ ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ ଖାଲି କ୍ଷେତ, ପୁଅର ନାତିର ଆଉ ତା ନାତିର। ଭାବି ଭାବି ସୁକୃଜନୀ ସତିକି ବୁଢ଼ା ହୋଇଯାଏ। ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତିକି ସେଇଥିରୁ ଗୋଟାଏ ବଡ଼ ଗୋଜିଆ ପଥର ଭିତରେ ସୁକୃଜନୀର ଆତ୍ମା ଗୋଟାଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟମିଟ କରି ଅନେଇ ରହେ। ରାତି ଘଟିଯାଏ। ସୁକୃଜନୀ ବାହାର ବଳକୁ ଚିହ୍ନେ, ତାରି ଖାଲି ଭରସା ରଖେ, ଆଉ କାହାରି ନୁହେଁ। ସେପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ ପାଞ୍ଚ ଛଅ ଘଣ୍ଟା ସେ କୁରାଢ଼ି ଓହ୍ଲେଇ ନାହିଁ, କାମ କରିଯାଇଛି। ଅଧିକାରୀ ସାହାବର ଦି ମହଣର ବୋଝକୁ କାଉଡ଼ି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଡଙ୍ଗର ଝୋଲା ନାଳ ଲଙ୍ଘି କେତେଥର ମାଙ୍କଡ଼ ଝୋଲା କି କାକରିଗୁମା ବଙ୍ଗଳାରେ ପହଞ୍ଚି ଆସିଛି। କୋଷେ ଗଲେ ପଇସାଏ, ଆବୁଆ ବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର, ଚମଡ଼ାଟି ତାର ବର୍ଷାତି, କାଏଲା ପଡ଼େ ନାହିଁ, ଅଳସ ହୁଏ ନାହିଁ, ବୟସ ପଚାଶକୁ ଧକ୍କା ଖାଇଲା। ମାଣ୍ଡିଆ ଜାନି ଠିକ ତାରି ପରି, ଟୋକା ଦିନେ ଯାହା ସେ ଥିଲା ତାହା ହିଁ, ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶୋଷ ମାନେ ନାହିଁ, ଖାଲି ହସ। କିନ୍ତୁ ଟିକରାଟା ତା ମଲା ମାଆକୁ କେବଳ ମନେ ପକେଇ ଦିଏ, ସେମିତି ଡବ ଡବ ଆଖି ତର ତର କଥା। ସଞ୍ଜର ନିଆଁ ପାଖେ ବଂଶ କୁଟୁମ୍ବ ମିଳି ଭଲ ପତଙ୍ଗଟିଏ ବସେ, ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲିବିଲି ଆସନ୍ତି, ହସ ଖେଳ ଥଟା ନକଲ। ଶୁକ୍ରଜାନୀ କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ, ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲିବିଲି ଦୁଇ ଭଉଣୀ ଗାଧୋଉଥିଲେ, ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ, ପାହାଡ଼ ପାଖ ଖୋଲା, ଆର ପାଖ ବୁଦବୁଦିକିଆ ଜଙ୍ଗଲ, ଉଞ୍ଚ ଚାଞ୍ଚରା ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡ଼ି ହେଉଛି, ଗଡ଼ିଗଡ଼ିକା ଆସୁଛି ତଳକୁ। ବଣ ଦେଶରେ ଏହିପରି ଅସଂଖ୍ୟ ଜଳପ୍ରପାତ, ମୁଣ୍ଡ ଉପରେ ବରଗଛର ଛାଇ, ଢାଲୁ ଅତଡ଼ାର ସାବଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି, ସରୁ ନାଲି ନାଲି ବାଟ ଚଲା ତୁଠ ରାସ୍ତା, ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ, ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲି ଗାଧୋଉଥିଲେ, ବୟସ ସତର ଓ ଚଉଦ, ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦିହେଁଯାକ ଲଙ୍ଗଳା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା, ବିଲି ପାଣି ମାଠିଆକୁ ପାଖରେ ଥୋଇଦେଇ ବଡ଼ା ଗଣ୍ଠିଏ ପାଣିରେ ବସି ପଡ଼ିଥିଲା, ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା, ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦୁଇ ହାତରେ ପାଣିକୁ ଚବର ଚବର କରୁଥିଲା। ସେତିକିବେଳେ ଝୋଲାଶେଖର ଢିପ ଉପରେ ଭାର କାଉଡ଼ି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି, ତଳେ ତଳେ ଝୋଲା କୁଳେ କୁଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ, ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା ଏଇ ଅଧା ଲଙ୍ଗୁଳି ଦେଶରେ, ସେ ଅଧିକାରୀ ହାକିମ, କାରଣ ସେ ବଣ ଗାରଡ଼ ବା ଜଙ୍ଗଲ ଜମାନ, ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ଧରପକଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ପଡ଼ିଥିଲା, ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ସେପାଖ ପାଣିକୁ ଚାହୁଁଥିଲା। ହଠାତ୍ ଦୃଷ୍ଟି ପଡ଼ିଲା ଜିଲିର, ଦି ଭଉଣୀ କିଲକାଲିଆ ହୋଇ ଉଠି ପଡ଼ିଲେ, ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇ ପଡ଼ିଲା, ବିଲି ଭଉଣୀ ପଛଆଡ଼େ ଲୁଚିଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛ ସିଅକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାରୁ ପାଣି ଛଳ ଛଳେଇ ଉଠିଲା, ଜମାନ ହସି ହସି ଛପିଗଲା ବୁଦା ଆଢ଼ୁଆଳରେ, ତରତର କରି ଗାଧୁଆ ଶେଷ କରି ଓଦାଲୁଗା ଫଡ଼ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏ ଜଙ୍ଗଲର ଜମାନ ଚାହିଁ ରହିଥିଲା, ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଟି ମାରି ମାରି
बुलाणी बाटरे धीरे धीरे से गाँ आड़क चलला। हरड़ चढ़ई लुचि सारी पाग बिगड़ी गला, कांधरे बंदूकर बोझ भारी भारी। गाँव में नायक बा गाँ मुंडियाल घर पिंडारे गोरुशाला ताटी बंधा हुई जंगल जमानर छाउणी। नायक खजना असूल करे, रजाघर रिबिणी बा रेभिन्यू इन्स्पेक्टर अमीन को दिए, गाँवर खबरअंतर सरकार जनाए, तेणु रईत मानू से उच्चरे सबु कथा समस्त सबु रगड़ मुझाम से अधिकारी आसी। नायक पिंडारे बसा गौरव देखा कौपिनी उपरे पुरुणा कोट खंडिक से पिंधिला, मुंडरे पगड़ी भिड़ला, तापरे पिंका टाणीबा शालपत्र काहाळी पुंजाए उंकी मारुथाए, मुंड को अंटा तल को भांगी दे दुई हाथ में अधिकारी पाद छुई मुंडरे मारी नायक गदगद हो कहिला, जुहार गारड महाप्रु, तुम पादुका शीतल थाउ। चारिआड़े हुलर होइगला, गारड गारड जमान जमान। नायकर हाथ बारिश गाँवर जगुआल एवं कर्मकर्ता डंब बारिक बाड़ी हले हले चारिआड़े चहल पकई बुलिला, लोके रुंड हले। सीधा आसला चाउल डाली पनीपरिया गाँवर फसल, जंगल जमान कम महाप्रु नुहंती, बनरे गोरु चरेबा हल पिछा लंगल पानु बा टिकस देवाक पड़े, ये तो मामूली। ता छड़ा किए केउठी ताश करिबा सकाशे बाघुआ अरमा मारी जमी करछि अर्थात पोड़ुचाष करछि, सेथिपै जोरिमान देबाक हबो। किए बेआईन भावे इजार बणरु महु आनिछि किंबा घर करिबाकु शाळगछ पियाशाळ काटिछि, सबु कथाकु पतर गळी जंगल जमान। जणे जमान तार आठ टंका दरमा, तार दखल रे दस पंदर कोष निघंच जंगल स्वापद संकुल। कुकुड़ा आसला, तार डिंब भी आसला, ये सब साग। अनेक उपाधिया पड़िले, जंगल जमान भोग पाई पाई बर वृष्टि कला। शुक्रजानीर जमी दरकार, तार बढ़ंता परिवार पुओ को विवाह करिबो, पुओर पुओ को सी देखिबो। उंचमाली दमक आड़ को चाहिए तार खाली दीर्घश्वास जाए। जंगल जमान दयारू सेठी सलमन डंब ईस्ट फान डंब कहीं दशमान जमी सफा कर सारे, तार भी दरकार, तार भी हाथ खुलखुल हेला। शुक्रजानी बड़ बड़ काठ दरकार, से आहुरी घर तोल। पुओ मैंने बहुत निरा घर रे पर्जा समाज रीति। दिन दीपहरे जोड़िए कुकुड़ा तीनोटी पणस धरी जंगल जमान पाखे जाए शुक्रजानी उपाधिया पड़ा। परजा विनय भंगी से कहला, महाप्रु तू दया नक आम मरीजु ना कि। जंगल जमान तुनि हो रहा, अंटारु जोड़िए टंका काढ़ी थोदे तले हाथ जोड़ी शुक्रजानी निवेदन कला, महाप्रु कौन कौचु महाप्रभु हाणी ना हौ। तार काम सरीगला। शुक्रजानी आनंद रखा को जगह न थाए, खोजके दी दी पाहुंड डे डे से घर को फेरला। खिया पिया सरी पुटुला बुजुला बांधी जंगल जमान छाउणी उठे नेला, एणिकी आउ गोटे गाँ। जिनिष बोहिबा को चार जन भेंडिया को बिलरु ओटारी आनी बारिक हाजर हला। बोझ उठिला, बुजुली उठिला, कांधरे बंदूक पकई जंगल जमान उठिला। छाइले उटा बेड़ गाँ तुठारे जिली गुर्दी शाग धोउथाए, झोला सेपाख अटकी रही जमान हांकिला, ए नुनी काय करले शाग बाबू, देशा एत शाग नेलु गुर्दी शाग कौन करिबु बाबू। जिली हसला, आहुरी केते टोकी पानी के ओल्हबा को अतड़ गड़िले। जवान भाविला आज एति से बाट धरला, झोला तुठरे टोकी माने जमिले, जिकी जिकी मुहरु छल छल हस, रहस्य करिबा हसिबा एमानकर स्वभाव। आज गाँवर गप जंगल जमान रो आविर्भाव, बण हणाहणीर कथा जमीर कथा से सबू बड़बड़िया। टोकी माने तार हाव भाव समालोचना कले, मोते अनौथिला, मोर पछपछ धाउथिला, छे सरु डांग परी मनुष्यटे सेटा तहरी पुणी केडे हम हम। जो पार्टी मुत डरी गली, देख तो आमर काली कुकुड़ाटा डिंब दौथला, बापा ताकु दे दिला। बहुत कथा सबु समालोचना तथापि हसरे डुबु डुबु, हसु हसु बहुत दूर। पुरी जानी रा झियो काजोड़ी जिलीर भारी सांग, मांडिया जानी सकाशे से मनोनीता। जिली ऊपर को पानी आंजुलाए फोपाड़ी दे हसी हसी का काजोड़ी आरंभ कला, ए तो बागली बागला रेंगु परजार पुओ। दिना केते हला गाँव रे गप चहटिची, बागला आउ जिली परस्पर को भल पाउछंती, विवाह एबे पुणी पानी छिंचाड़ी, आउ कहा कथा एते भावचुलो बागली, भाग कथा कहिबु नाही। जिली कहिला, कौन कहुचु ए भाउज,
ମୋର ଗର୍ଜ ପଡ଼ିଛି ୟାଙ୍କର ଭାଉଜ ହେବାକୁ ଜମା ଟିକେ ଇଚ୍ଛା ନଥିବ ପରା କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କହିଲା ଆମେ ନିଚୁ ନିଚୁ ଆମର ଭାଟ କଥା କହ ଶୁଣିବାକୁ ଭଲ ଲାଗିବ।